वेलकम टू माय यूट्यूब चैनल। आज आसନ୍ତୁ ଶିଖିବା କେମିତି ଭଲ ଭାବରେ ଆପଣ ଘରେ ବନେଇ ପାରିବେ। ଦେଖନ୍ତୁ ବହୁତ ଭଲ ଭାବରେ टेस्टीदार आलू चप और ग्रीन चटनी ता सहित କିଛି ଆଳୁ ନିଅନ୍ତୁ, ସିଝେଇ ନିଅନ୍ତୁ ତାହାକୁ ଭଲ ଭାବରେ ଛଡ଼େଇକି ତାକୁ ହାତରେ ଦଳିବେ। ହାତରେ ଦଳିଲେ ଭଲ ହୁଏ। ଯଦି ତାର ମିକ୍ସଚର ଥିବ ତମେ ଦଳି ପାରିବ, କିଛି ଅସୁବିଧା ନାହିଁ। ତାକୁ ଭଲ ଭାବରେ ଏମିତି କରିକି ଭଲ ଭାବରେ ଦଳିଦେବେ। ଟିକେ ଆଳୁଟା ଗୋଟା ଗୋଟା ରହିଲେ ଭଲ ଲାଗିବ। ଦେଖନ୍ତୁ ଏହିପରି ଭାବରେ ବଢିଆ ସେ ଦଳିଦେବେ ଆଳୁଟାକୁ, ଯାହାଦ୍ୱାରା କି ଆଳୁ ଟେଷ୍ଟ ଆସିବ। ତାପରେ ଆମେ କିଛି ଗୋଟେ ମସଲା ତିଆରି କରିବା। କିଛି ଧନିଆ ପତ୍ର, ଧନିଆ ନେବା, ଜିରା ଆଉ ଆମର ପାନ ମଧୁରୀ ଏବଂ ଶୁଖିଲା ଲଙ୍କା, ଏତିକିରେ ଏଇ ଚାରୋଟି ଜିନିଷରେ ଆମର ମସଲା ତିଆରି ହବ। ଆଉ ଗୋଟିଏ ଆଡ୍ କରିଦେବେ ଗୋଲମରିଚ। ଗୋଲମରିଚକୁ କିଛି ସମୟ ଏଇ ମସଲାଟାକୁ ଭାଜି ଦେଲେ ତା ଫ୍ଲେଭରଟା ଭଲ ଆସେ, ବାସ୍ନାଟା ଭଲ ଆସେ, ଯାହାଦ୍ୱାରା କି ବଢିଆ। କିଛି ସମୟ ହାଲକା ଗରମ କରିବେ, ତାକୁ ହାଲକା ଗରମ କରିକି ଥଣ୍ଡା ହେବା ପାଇଁ ଗୋଟେ ବାଉଲରେ ରଖିଦେବେ। ଠିକ ଅଛି, ତାକୁ ରଖିଦେବେ। ତାପରେ ଥଣ୍ଡା ହେଲା ପରେ ଆକୁ ମିକ୍ସଚର ବା ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ଏହାର ଗୁଣ୍ଡଟାକୁ ଅଲଗା ସାଇଡ୍ କରି ରଖିଦେବେ। ଚାଲନ୍ତୁ ଦେଖିବା ତାପରେ ପିଆଜ କାଟିବା। ପିଆଜ କିଛି ନେବେ, ଗୋଟେ ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ଦେଖନ୍ତୁ ଏଇଭଳି ଭାବରେ କାଟିଦେବେ। ରସୁଣ, ଅଦା, କଞ୍ଚା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗରେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଏହାର ଗୋଟେ ଛୋଟ ପେଷ୍ଟ କରିଦେବେ। ସବୁ ଜିନିଷ ପକେଇବେ। ଆପଣ ଚାହିଁଲେ ବି ଧନିଆ ପତ୍ର ଆଧିରେ ପକେଇ ପାରିବେ। ମୁଁ ଆଧିରେ କିଛି କଞ୍ଚା ଲଙ୍କା, ତମେ ରାଗ ଅନୁସାରେ ପକେଇବ। ଆକୁ ବନ୍ଦ କରିକି ଭଲ ଭାବରେ ଗୋଟେ ପେଷ୍ଟ କରିଦେବେ, ବଢିଆ ଫାଇନ୍ ପେଷ୍ଟ। ତାପରେ ଗୋଟେ କଡେଇ ନେବେ, ତା ଦେହରେ କିଛି ତେଲ ଦେବେ। ସେ ତେଲ ଗରମ ହେଇଯିବା ପରେ ଜିରା ତା ଦେହରେ ପକେଇବେ। ଜିରା ପକେଇ ସାରିଲେ ତା ଦେହରେ ଭଲ ଟେଷ୍ଟ ପାଇଁ ଗୋଟେ ହିଙ୍ଗ ବୋଲି ଗୋଟେ ଜିନିଷଟା ଅଛି, ସେଟାକୁ ଟିକେ ପକେଇବେ। ତାପରେ ପିଆଜ ଯୋଉ କାଟିକି ରଖିଥିଲେ ସରୁ ସରୁ, ତାକୁ ପକେଇ ଭଲ ଭାବରେ ଭାଜିବେ। 2 ରୁ 3 ମିନିଟ୍ ଭାଜିବେ। ଭଲ ଭାବରେ ହେଇଗଲେ, ପିଆଜଟି ଭଲ ଭାବରେ ଭାଜି ହେଇଗଲା ପରେ ତା ଦେହରେ ଆମେ ସେଇ ଯୋଉ ବଟା ହେଇଥିବା ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟକୁ ସେ ପିଆଜ ମଧ୍ୟରେ ପକେଇବା। ଭଜିକି ତାକୁ ମଧ୍ୟ ଭଲସେ ଫ୍ରାଏ କରିବା, ଟିକେ କଲର ହେଲା ଯାଏ ତାକୁ ଭଲ ଭାବରେ ଘାଣ୍ଟିବେ, ଯାହାଦ୍ୱାରା କି ଭଲ ଭାବରେ ମିକ୍ସ ହେଇପାରିବ ତେଲ ସହିତ ଭଲ ଭାବରେ। ତାପରେ ଆପଣ କିଛି ଭୃଷଙ୍ଗ ପତ୍ର ବି ପକେଇ ପାରିବେ, ଏଇଟା ଅପସନାଲ, ଯଦି ଆପଣ ଚାହିଁବେ ପକେଇ ପାରିବେ, ନହେଲେ ମଧ୍ୟ ନାହିଁ। ତାପରେ ଭଲ ଭାବରେ ଟିକେ ଘାଣ୍ଟିବେ। ଦେଖିବେ ଯେମିତି ଭଲ ଭାବରେ ହେଇଗଲାଣି। ତାପରେ ହଳଦୀ ଗୁଣ୍ଡ, ତାପରେ ଆମର ଲଙ୍କା ଗୁଣ୍ଡ, ଆପଣଙ୍କ ରାଗ, କାରଣ ଆପଣ କଞ୍ଚା ଲଙ୍କା ବାଟିଛନ୍ତି ସେଇ ଅନୁସାରେ ଆପଣ ନେବେ। କିଛି ଲଙ୍କା ଗୁଣ୍ଡ ପକେଇ ସାରିଲେ ଦେନ୍ ତାପରେ ଆମର ମେଥି ପତ୍ରକୁ ଗୁଣ୍ଡ କରିକି ପକେଇବେ, ଯାହାଦ୍ୱାରା କି ଭଲ ଟେଷ୍ଟ ସହିତ ଫ୍ଲେଭରଟା ଭଲ ଆସିଥାଏ। ଆପଣ ଥରେ କରିକି ଏବଂ ଯୋଉ ଆମେ ଗୁଣ୍ଡ କରିକି ରଖିଥିବା ସେ ମସଲାଟାକୁ, ସେଇଟାକୁ ମଧ୍ୟ ପକେଇବା। ଗୁଣ୍ଡ କରି ଯୋଉ ମସଲା ରଖିଥିଲେ ତାକୁ ଭଲ ଭାବରେ ପକେଇକି ଭଲସେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ କିଛି ସମୟ ଛାଡ଼ିଦେବେ। ତା ଦେହରେ ଟିକେ ଲୁଣ ପକେଇଦେବେ, ଲୁଣ ସ୍ଲାଇଡ୍ ପକେଇବେ, ଆଉ ଚାଟ୍ ମସଲା, ଏତିକି ବାସ୍, ଆଉ କିଛି ନାହିଁ। ଭଲ ଭାବରେ ଘାଣ୍ଟି ଦେଲେ ତା ଦେହରେ ଯୋଉ ଆଳୁ ଚପ ଯୋଉ ଇଏ କରିକି ରଖିଥିଲେ ଆଳୁଟାକୁ ମଧ୍ୟ ପକେଇଦେବେ ସେ ମସଲାରେ। ଆଳୁଟା ପକେଇ ସାରିଲା ପରେ କି ଭଲ ଭାବରେ ତାକୁ ଗୋଳେଇ ଘାଣ୍ଟିବେ, ଯାହାଦ୍ୱାରା କି ମସଲାଟା ତା ଦେହରେ ଯେମିତି ମିଶିବ। ମସଲା ଯେମିତି ମିଶିଯିବ, ମିଶି ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇବେ, ଯେମିତି ଆଳୁଟା ସବୁ ମସଲା ତା ସହିତ ଯେମିତି ଲାଗିବ। ତାକୁ କିଛି ସମୟ ପାଇଁ ଛାଡ଼ିଦବ। ତାପରେ ଆମେ ଇଏ ହେଇଗଲା ତ ଆଳୁ ରେଡି ହେଇଗଲା, ଯୋଉଟା କି ଆମର। ତାପରେ ଚାହିଁଲେ ତମେ ଗରମ ମସଲା ଟିକେ ପକେଇକି ଘୋଡେଇ ଦବ। ତାପରେ ଧନିଆ ପତ୍ର ପକେଇଦବ, ଯୋଉଟା ବଢିଆ ବାସ୍ନା ଆଉ ଫ୍ଲେଭରଟା ଆସେ ମସଲାଟାର, ଆଳୁ ମସଲା ତ ଏବେ ତିଆରି ହେଇଗଲା ଏବଂ ତାକୁ ତେବେ ଛାଡ଼ିଦେବା ଥଣ୍ଡା ହେବା ପାଇଁକା। ତାପରେ ଏବେ ମେନ୍ ଜିନିଷଟା କରିବା। ଆମେ କଣ କରିବା, ଆଳୁ ତ ଏମିତି ରଖିଦେବେ, ସେ ତାର ଥଣ୍ଡା ହେବ, କିଛି ନାହିଁ। ତାକୁ ଗୋଲ ଗୋଲ କରିକି ଛୋଟ ଛୋଟ ଯୋଉ ସାଇଜରେ ଆପଣ କରିବେ, ବେଶୀ ନାହିଁ, ମିଡ଼ିୟମ ସାଇଜରେ କଲେ ଆପଣମାନଙ୍କ ପାଇଁ ଭଲ ହେବ ଆଉ ଟେଷ୍ଟ ବି ଭଲ ଆସିବ। ତାକୁ ଏଇଭଳି ଭାବରେ ଆପଣ ଯେତିକି କରିବା କଥା ଗୁଳା କରିଦେବେ। ଗୁଳା କରିଦେଇକି ଦେଖନ୍ତୁ ମୁଁ କେମିତି ଗୁଳା କରିଛି। ତାପରେ ଆମେ ନେକ୍ସଟ ହେଉଛି କିଛି ଗୋଟେ ଜାଗା ନେବା, ତା ଦେହରେ ବେସନ ଗୋଟେ କପ୍, ଆପଣ ଯେତିକି ହିସାବରେ କରିଥିବେ ସେଇ ଅନୁସାରେ ଆପଣ ନେବେ। ଗୋଟେ କପ୍ ବେସନ, ତା ଦେହରେ ବେକିଂ ସୋଡ଼ା ଟିକେ ପକେଇବେ 1 ଚାମଚ, ଏବଂ ହଳଦୀ ଗୁଣ୍ଡ ପକେଇବେ। ଦେନ୍ ତାପରେ
मेथी पत्र टिके पकई पारे तापरे लुण खाଇବା सोडा जोटा कि लुण तापरे खाଇବା सोडा पकेबे भल भाव गोलाई देबे गोलाई सारिकी तादेहरे अल्प अल्प पानी देकी से डोटा को बटरटा को तैयार करेंगे टिके पानी देकी भल से आंटी देबे जेमती तादेहरे गुली गुली बा ये नुहे गेटा न रुहे ताको भल भाव में घाटी देबे देखो मुझे बेसी पानी नुह कि बेसी मोटा नुह कि मीडियम देखो जदि बेसन टी भल भाव में गोल देकी किसी पानी दिंतु जोटा कि टिके बहुत मोटा हो जाए तेनाली टिके पतला करके बटरटा बनइले आपणकर आलू चपटा बढ़िया भाव में हम या भल भाव में घाटी देला आसंगे आर बेस्ट पार्ट हूँ चटनीटा किसी धनिया पत्र नियंतु धनिया भलसे धोईकी ग्राइंडर कर दिखाँ आपणकर पुदीना पत्र भी आप नहीं टिके नाक अदा नियंतु आप राग जो अनुसार खाते से अनुसार आप ग्रीन लंका बाची नहीं पारे लुण टे पकेबे एवं बीट लुण पकेले टेस्ट चाट मसला आदि पकईकि आदि मसला टे पकेबे आ दही आदि देवे दही द्वारा तार टेस्ट अधिक रही भल भाव में पेस्ट बा ग्राइंडिंग करदे देखते ये भाया रहा कि टेस्ट मस्त आसी था गोटे बाउल में रखीदी तापर आसतु आपने नेक्स्ट पार्ट कौन करेंगे मैंने जो बटरटा तैयार करते किसी समय छाड़ी जो आलू गुड़ाक गोल गोल करते एमती भल भाव में बुड़ेकी गरम तेल में पकेबे जी आप करते अनुसार आप पकेबे पकई सारापर भल भाव में पकातु एवं देखिकी पकेबे जे देखो केमती बटरटा हो जाए टेस्ट या थे घरे करके खातु ना आपन भी मजा आसीज आपन को देखिकी चलिए हो गला आलू चप रेडी आपण मैंने यहाँ से ग्रीन चटनी द्वारा खाइबे देखो टेस्ट पूरा अमेजिंग देखो आप जहाँ तेल पकई देले मु बढ़िया गरम तेल चाहिए बेसी डीप फ्राए करेंगे हल्का फ्राए कलर ये बढ़िया होगा आनिक छाणिकी रखीदे देखो ये आम समस्त आलू चप रेडी देखो कि लुक आसने पुणी डीप फ्राए देवे जहाँ कि आगे भल आसे जे भीतर आलूटा सीझे बढ़िया भाव में देखो मुझे छाणिली हल्का देखिए आउे भाजीदेली बढ़िया लगे यहाँ देखो टी ब्राउन कलर है जाए मुझे देखो समस्त गोटे गोटे मुझे छाणी दूसरी छाणी सारापर आमर रेडी हो गला आलू चप या एमती भाव में खाइबा मस्त लगे लाइक करंतु सब्सक्राइब करंतु थैंक यू।